ହ୍ୟାଲୋ ଫ୍ରେଣ୍ଡସ୍, କୁଆଡ଼େ ଯାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ ହେଲିକପ୍ଟରରେ? ତେବେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ଯାଉଛନ୍ତି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓରେ। ସେ କେଉଁ ସୁଟିଂରେ ଯାଉଛନ୍ତି ନା କୌଣସି ଟ୍ରିପ୍ରେ ଯାଉଛନ୍ତି? ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ଏଠାରେ ବର୍ଷା ପ୍ରିୟଦର୍ଶିନୀ କୁଆଡ଼େ ହେଲିକପ୍ଟରରେ ଯାତ୍ରା କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ସେ କୁଆଡ଼େ ଯାଉଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯାଉଛନ୍ତି। ସେଠାରେ ବର୍ଷା ପ୍ରିୟଦର୍ଶିନୀ ଗେଷ୍ଟ ହିସାବରେ ଯାଇଥିଲେ ଫୁଟବଲ ପ୍ଲେୟର୍ସ ମାନଙ୍କର ଉତ୍ସାହକୁ ବଢ଼ାଇବା ପାଇଁ ବା ଫୁଟବଲ ପ୍ଲେୟର୍ସ ମାନଙ୍କର ଉତ୍ସାହିତ କରିବା ପାଇଁ। ସେଠାରେ ସେ ଯାଇ ଯୁବପିଢ଼ି ମାନଙ୍କ ପାଇଁ କିଛି ଏପରି ବାର୍ତ୍ତା ରଖିଥିଲେ ଯାହାଦ୍ୱାରା ଯୁବପିଢ଼ି ମାନେ ଇନସ୍ପାୟାର ହେଇଥିଲେ ବହୁମାତ୍ରାରେ, ଏବଂ ସେ ଫୁଟବଲ ପ୍ଲେୟର୍ସ ଆଉ ଫୁଟବଲ ଖେଳକୁ ବହୁତ ଉତ୍ସାହନ ଦେଇଥିଲେ। ଏବେ ଆଗକୁ ଏମିତି ସବୁ ହିରୋଇନ୍ସ ମାନେ ଯଦି ଫୁଟବଲ ପ୍ଲେୟର୍ସ ମାନଙ୍କୁ ଉତ୍ସାହିତ କରିବେ ତେବେ ତାଙ୍କର ଇଚ୍ଛା ଶକ୍ତି ବଢ଼ିବା ସଙ୍ଗେ ସଙ୍ଗେ ଫୁଟବଲ ଖେଳ ବହୁତ ଆଗକୁ ଯାଇପାରିବ। ତେବେ ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଆଉ ଆପଣ ଯଦି ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏହାକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ। Somebody, yeah, that's my Maserati going ham. No salami, that's your chick. If I like it, then I'm straight. Boat garden in a club. Where the-